মিছ দুনিয়ারে গোটিয়ে সত, মিছ দুনিয়ারে গোটিয়ে সত, জগন্নাথ সে মো জগন্নাথ। মিছ দুনিয়ারে গোটিয়ে সত, মিছ দুনিয়ারে গোটিয়ে সত, জগন্নাথ সে মো জগন্নাথ, জগন্নাথ সে মো জগন্নাথ। তারি পারে সে মারি পারে সে, তারি পারে সে মারি পারে সে, গোটিয়ে হাত জগন্নাথ সে মো জগন্নাথ, জগন্নাথ সে মো জগন্নাথ। ଆପଣ ଦେଖୁଥିବେ ଏଠି ଏତେ ଘର ଏତେ ପରିବାର ଏତେ ଅସୁବିଧାରେ ଅଛନ୍ତି, ସମ୍ମୁଖୀନ ରହୁଛନ୍ତି, କିଛି ସରକାରୀ ସହାୟତା ବି ମିଳୁନାହିଁ। ଆମେ ହେଲ୍ପ ଅଫ୍ ପିପୁଲ ଅର୍ଗାନାଇଜେସନ ତରଫରୁ କିଛି ଶୁଖିଲା ଖାଦ୍ୟ ନେଇ ଆମେ ଆସି ପହଞ୍ଚିଛୁ ଇଏ ଡବରା ହରିଜନ ସାହିରେ। ଡବରା ହରିଜନ ସାହି ଆପଣ କେତେ ଦିନ ହେଲାଣି ଏ ପାଣି ଘେରରେ ଅଛନ୍ତି? ଆମେ 6 ଦିନ ହେଇଗଲା ଏଇ ପାଣି ଘେରରେ। କିଛି ସହାୟତା କିଛି ଆସିଛି? ସରକାରୀ ବେସରକାରୀ କିଛି ଆସିଛି। ଆପଣ କେମିତି କ'ଣ ମାନେ ଖିଆପିଆ କେମିତି କରୁଛନ୍ତି, ରହୁଛନ୍ତି କେମିତି ଏ ପାଣି ଘେରରେ? ରହୁଛୁ କ'ଣ ଘେରେ ପାଣି ତ ସବୁଆଡ଼େ ପଡ଼ିଛି, ଏମିତି ବାରଣ୍ଡା ହେଇକି ଆପଣ ଦେଖୁଛନ୍ତି ଏମିତି ଆମେ ବସିକି ଏଠି ରହିଛୁ। ରୋଷେଇ ଟୋଟାଲି କିଛି ଶୁଖିଲା ଖାଦ୍ୟ ମାନେ ସରକାର ସହାୟତା କିଛି ଅଛି? କିଛି ନାହିଁ। ଆଜ୍ଞା ମୁଁ ବି 2 ଦିନ ତଳେ ଏଠିକି ପାଣିରେ ପଶିକି ଯାଇଥିଲି ନଈ ସେପଟକୁ। ଆଉ କ'ଣ କରିବି ତ କିଛି ମାନେ ସରକାରୀ ସହାୟତା ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ କିଛି ଆସିନି? କିଛି ଆସିନି। ଆପଣ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପାଣି ବି ମଧ୍ୟ ନାହିଁ। ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ଉଡ଼େ ଯାବେ ତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ